ଦହି ରସଗୋଲା ନାଁ ତ ଆପଣମାନେ ଶୁଣିଥିବେ, କିନ୍ତୁ କ'ଣ ଜାଣିଛନ୍ତି, ଏଇଟା ପୁରୀ ମନ୍ଦିରର ମହାପ୍ରସାଦ ମଧ୍ୟରୁ ବି ଗୋଟିଏ, ଯାହାକୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବେଳେ ବେଳେ କିଛି ସ୍ପେଶାଲ ଓକେଜନରେ ଭୋଗ ଲାଗେ। ଆଉ ଦହି ରସଗୋଲାର ଏଇଟା ଯେଉଁ ଅରିଜିନାଲ ପିକ୍, ମୁଁ ୟାକୁ ନେଇଛି ଡକ୍ଟର ଭାସ୍କର ମିଶ୍ରଙ୍କର ବହିରୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଦହି ରସଗୋଲାର ରେସିପି ମୋ ସାଙ୍ଗରେ ସେୟାର କରିଥିବାରୁ। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଗେ ଆମେ ଦହି ରସଗୋଲା ବନେଇବା ପାଇଁ ରସଗୋଲା ତିଆରି କରିବା। ରସଗୋଲା ପାଇଁ ଛେନା ଛିଣ୍ଡେଇବା। ଅଧ ଲିଟର କ୍ଷୀର ଫୁଟିଗଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ସେଥିରେ ଗୋଟିଏ ବଡ଼ ଚାମଚ ଲେମ୍ବୁ ରସ ଦେଉଛି। ଲେମ୍ବୁ ରସ ଦେଇକି ଗୋଟେ ମିନିଟ୍ ଛାଡ଼ିଦେଲା ପରେ ହାଲକା ହାଲକା ଏମିତି ଗୋଳେଇଲେ ଆମର ଯେଉଁ ମାନେ କ୍ଷୀରରୁ ଛେନା ଛିଣ୍ଡିଯିବ। ମନ୍ଦିରରେ ଗାଈ କ୍ଷୀର ୟୁଜ୍ ହୁଏ, ମୁଁ ଏଠି ପ୍ୟାକେଟ୍ କ୍ଷୀରରେ କରୁଛି। ବେଳେବେଳେ ପ୍ୟାକେଟ୍ କ୍ଷୀର ଛିଣ୍ଡେନି। ଲେମ୍ବୁ କିମ୍ବା ଦହି ପକାଇକି ଗ୍ୟାସ୍କୁ 30 ସେକେଣ୍ଡ ପାଇଁ ଅନ୍ କରିଦିଅନ୍ତୁ, ଛିଣ୍ଡିଯିବ। ଛେନାକୁ ସାଙ୍ଗେ ସାଙ୍ଗେ ଆମେ ପାଣିରୁ କାଢ଼ିଦେବା, ଛାଣି ନେବା, ନହେଲେ ବହୁତ ଟାଣ ହୋଇଯିବ ଗରମ ପାଣିରେ ରହିଲେ। ତାକୁ ଗୋଟେ ସୂତା କପଡ଼ାରେ ଏମିତି ମାନେ ବାନ୍ଧିକି ତାକୁ ଟିକେ ନିଗାଡ଼ିଦେବା। ନିଗାଡ଼ିବା ବହୁତ କଷ୍ଟ, କାହିଁକି ନା ଏବେ ବହୁତ ଗରମ ଅଛି। ଗୋଟେ ଚାଲୁଣିରେ ରଖିକି ତାକୁ ଏବେ ତା ଉପରେ ଗୋଟେ ଭାରି ଜିନିଷ ଶିଳୁପୁଆ କି ହେମଦସ୍ତା ରଖିଦେଲେ ଆମର ଇଏ ମାନେ ପାଣି ନିଗିଡ଼ିଯିବ। କିନ୍ତୁ ବେଶୀ ପାଣି ନିଗିଡ଼ିବା ଦରକାର ନାହିଁ ରସଗୋଲା ପାଇଁ, ଟିକେ ମଏଶ୍ଚର ରହିଲେ ବହୁତ ଭଲ। 10 ମିନିଟ୍ ପରେ ଏବେ ଗୋଟେ ପରାତକୁ ମୁଁ ସେ ଛେନା ଟିକକୁ କାଢ଼ି ନେଉଛି। ରସଗୋଲା ମୁଁ ଏଠି ଆପଣମାନଙ୍କୁ ଏତେ ଡିଟେଲ୍ସରେ ଦେଖାଇ ପାରୁନି, ଭିଡ଼ିଓଟି ଲମ୍ବା ହୋଇଯିବ ବୋଲି। ରସଗୋଲା ହେଉ କି ପାହାଡ଼ ରସଗୋଲା ହେଉ, ରେସିପି ଆଗରୁ ଅପଲୋଡ଼ କରିସାରିଛି। ମୁଁ ଆପଣମାନଙ୍କୁ ଲିଙ୍କ ଆଇ ବଟନ୍ରେ କିମ୍ବା ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣମାନେ ଦେଖିଲେ ତ ହାତର କେଉଁ ପାର୍ଟରେ ଆମେ ଘଷି ଘଷି ତାକୁ ଚିକଣିଆ କି ନା ପୁରା ଦଳୁଛନ୍ତି। ଏମିତି ଦଳିବାକୁ 5ରୁ 7 ମିନିଟ୍ ଟାଇମ୍ ଲାଗିବ। ଥରେ ଏମିତି ଗୋଟେ ରସଗୋଲା ବନେଇକି ଦେଖନ୍ତୁ, ଯଦି ଏମିତି କ୍ରାକ୍ ଆସୁଥିବ ସେଇଥିରୁ ଜାଣିବେ ଆପଣଙ୍କର ଯେଉଁ ଛେନାର ଯେଉଁ ଆମେ ଦଳିକି ଗୋଟେ ଅଟା ଭଳି ପ୍ରସ୍ତୁତ କରୁଛନ୍ତି ସେଇଟା ହେଇନି, ଆଉ 1-2 ମିନିଟ୍ ଦଳିବାକୁ ଲାଗିବ। ଏବେ ଦେଖନ୍ତୁ ପୁରା ଆଉ କ୍ରାକ୍ ବିଲକୁଲ ନାହିଁ, ଆଉ ଆମର ରସଗୋଲା ବଢ଼ିଆ କିନା ଗୋଲ ବଢ଼ିଆ ଗୋଲ ତିଆରି ହେଉଛି। ଆଗେ ଏଠି ଆମେ ଛୋଟ ଛୋଟ ବଲ୍ ବନେଇଦେବା। ମୁଁ ଏଠି ବଡ଼ ବଡ଼ ରସଗୋଲା କରିନି, ମନ୍ଦିରରେ ଟିକେ ଛୋଟ ଛୋଟ ରସଗୋଲା ହୁଏ, ସେଥିପାଇଁ ମୁଁ ଏଠି ଛୋଟ ଛୋଟ ରସଗୋଲା କରିଛି। ଅଧ ଲିଟର କ୍ଷୀରରୁ ମୋର 12 ରସଗୋଲା ହେଇଛି। ରସଗୋଲା ତିଆରି ହେଇନି, ରସଗୋଲା ପାଇଁ ଗୁଳା ହେଇଛି। 1/2 କପ୍ ଚିନି କଡ଼େଇରେ ଦେଇକି ତା'ର 4 ଗୁଣା ପାଣି, 2 କପ୍ ପାଣି ମୁଁ ଏଠି ଦେଉଛି। ଆପଣମାନେ ଚାହିଁଲେ 5 ଗୁଣା ପାଣି ବି ଦେଇପାରିବେ, ମୁଁ 4 ଗୁଣା ପାଣି ଦେଇଛି। 4 ଗୁଣାରୁ କମ୍ ଆଉ ଦେବେନି, ରସଗୋଲା ଫିଟିଯିବ। ଗ୍ୟାସ୍କୁ ମାନେ ଫ୍ଲେମ୍କୁ ଅନ୍ କରିକି ହାଇ ଫ୍ଲେମ୍ରେ ଚିନି ପୁରା ମିଶିଗଲା ପରେ ଆଉ ବଢ଼ିଆ ଭାବରେ ପାଣି ଫୁଟିଲା ପରେ ଏଥିରେ ଏବେ ଆମେ ଯେଉଁ ରସଗୋଲାର ଯେଉଁ ବଲ୍ ତିଆରି କରିଥିଲେ ତାକୁ ସବୁ ଛାଡ଼ିଦେବା। ଏକକାଳୀନ ଛାଡ଼ିବେନି, ଏମିତି ଗୋଟି ଗୋଟି କରି ଛାଡ଼ିବେ। ଛାଡ଼ି ସାରିଲା ପରେ ଢାଙ୍କୁଣୀ ଲଗାଇକି 4-5 ମିନିଟ୍ ସେଇ ହାଇ ଫ୍ଲେମ୍ରେ ହିଁ ଆମକୁ ୟାକୁ ଫୁଟେଇବାର ଅଛି। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି, ମାନେ ପୁରା ଜମ୍ପ କରି କରି ଡ୍ୟାନ୍ସ କଲା ଭଳିଆ ନାଚୁଛନ୍ତି, କିନ୍ତୁ କେହି ଭାଙ୍ଗୁନାହାନ୍ତି। 4-5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲି ଦେଖାଉଛି। ଦେଖନ୍ତୁ ରସଗୋଲା ଗୁଡ଼ିକ ଡବଲ୍ ହେଇଗଲାଣି, ଆଉ ମୁଁ ଯଦି କଡ଼ଛୁଲି ଲଗାଉଛି ତାହେଲେ ବି ଫାଟୁନାହାନ୍ତି। ଏବେ ପୁଣି ଢାଙ୍କୁଣୀ ଲଗାଇକି ଲୋ ଫ୍ଲେମ୍ରେ ଆଉ 4-5 ମିନିଟ୍ ଆମକୁ ତାକୁ ଫୁଟେଇବାର ଅଛି। ମୁଁ ପୁରା ଷ୍ଟେପ୍ରେ କେମିତି ଆପଣ ପାହାଡ଼ ରସଗୋଲା ହେଉ କି ରସଗୋଲା ବନେଇବେ ମୁଁ ଭିଡ଼ିଓ କରିସାରିଛି, ତା ଲିଙ୍କ ଦେଇଦେବି, ଆପଣମାନେ ଥରେ ଚେକ୍ କରିନେବେ। ଏବେ ରସଗୋଲା ହେଇଗଲାଣି, 2 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା, କିନ୍ତୁ ପୁରା ଥଣ୍ଡା ହେବା ଯାକି ଆମେ ଶିରାରେ ପକାଇକି ରଖିବା। 1 ଇଞ୍ଚ ଅଦା, 1/2 ଛୋଟ ଚାମଚ ଗୋଲମରିଚ, ୟାକୁ ଏବେ ଆମେ କ'ଣ କରିବା, ଛେଚିକି ପୁରା ମାନେ ଗୋଟେ ମାନେ ବଢ଼ିଆ ପେଷ୍ଟ ବନେଇ ନେବା, କାହିଁକି ନା ଏଇଟା ହେଉଛି ଆମ ଦହି ରସଗୋଲାର ଅସଲି ମସଲା। ଏବେ ଦେଖିପାରୁଥିବେ ମୁଁ ଛେଚିକି ତିଆରି କରିଦେଇଛି। ଏବେ ଆଉ ଗୋଟେ ମୁଁ ଏଠି ମାଟି ବାସନ ନେଇଛି, ଯେହେତୁ ମହାପ୍ରଭୁଙ୍କ ଭୋଗ ବନାଉଛି ଚେଷ୍ଟା ସବୁବେଳେ ଥାଏ କି ଟିକେ ତ କରିପାରିବି ବୋଲି, ସବୁ ତ ହେଇପାରେନି ଯେତିକି ସମ୍ଭବ,
ଗୋଟେ କପ୍ ବସା ଦହି, ତା ଦେହରେ 1/3 କପ୍ ଖଣ୍ଡ। ଆପଣମାନେ ପଚାରିବେ ଖଣ୍ଡ କ'ଣ? ଖଣ୍ଡ ତ ଆପଣଙ୍କୁ ମାର୍କେଟରେ ମିଳିଯିବ, କିନ୍ତୁ ମନ୍ଦିରରେ ଯେଉଁ ଖଣ୍ଡ ପ୍ରସ୍ତୁତ ହୁଏ ସେଇଟା ସ୍ୱତନ୍ତ୍ର ବିଧିରେ ତିଆରି ହୁଏ। ତା ସେଇ ଯେଉଁ ବିଧି ସେଇଟା ଆମ ମଣିଷଙ୍କ ପାଇଁ ବୋଧେ ଜଣାପଡ଼ିବ ସେଇଟା ନାହିଁ, ସେଥିପାଇଁ ଆଜି ପର୍ଯ୍ୟନ୍ତ ଆମେ କେହି ଜାଣିପାରୁନାହାନ୍ତି। ଯଦି କେବେ ଜଣାପଡ଼ିଲା ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। 1/4 teaspoon ଲୁଣ, ତା ସାଙ୍ଗରେ ଅଦା ଗୋଲମରିଚ ଛେଚା ପକାଇ ଦେଇକି ଅଳ୍ପ ଟିକେ ଧନିଆ ପତ୍ର, ଯଦି ମିଳୁଛି ପକାନ୍ତୁ, ନହେଲେ ସ୍କିପ୍ କଲେ ଚଳିବ, କିନ୍ତୁ ଏଇ ଦହି ରସଗୋଲାରେ ପଡ଼େ। ଧନିଆ ପତ୍ର ଚୁନ୍ ଚୁନ୍ କରି କାଟିକି ପକାଇକି ସବୁ ସାମଗ୍ରୀକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ଆମେ ଦହିକୁ କ'ଣ କରିବା ନା, ଘଣ୍ଟାଟେ କି 2 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବା କି ଥଣ୍ଡା ହେଇଯାଉ, କାହିଁକିନା ରସଗୋଲା ଗରମ ଅଛି। ଏବେ ଦହି ବି ଥଣ୍ଡା ହେଇଗଲାଣି ଆଉ ରସଗୋଲା ବି ଥଣ୍ଡା ହେଇଗଲାଣି। କଢ଼େଇକୁ ମୁଁ ହାତରେ ଧରିଛି ଆଉ ରସଗୋଲାକୁ ଶିରରୁ ବି ହାତରୁ କାଢ଼ୁଛି। ବେଶୀ ଚିପୁଡ଼ିବେନି, ହାଲକା ଚିପୁଡ଼ିକି ଆମେ କ'ଣ କରିବା, ଦହିରେ ମିଶାଇ ଦେବା। ଏଇଠି ଗୋଟେ କଥା କହି ରଖିବି, ଦହି ମହାପ୍ରଭୁଙ୍କ ପାଇଁ ଆଗରୁ ବସେନି, ତୁରନ୍ତ ବସେ। ତ ମୁଁ ବି ଆଜି ସକାଳେ ହିଁ ଦହି ବସେଇ ଦେଇଥିଲି। ଦହି ରସଗୋଲା ତ ତିଆରି ହେଇଗଲା, କିନ୍ତୁ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲା କି ନାହିଁ, ତା ପାଇଁ ତ ଏତେ ଦୂରରୁ ମୁଁ ଦେଇପାରିବିନି, କେବଳ ତୁଳସୀ ଲଗାଇକି ତାଙ୍କୁ ହିଁ ସମର୍ପି ପାରିବି। ତାଙ୍କୁ ଶ୍ରଦ୍ଧା ବିଶ୍ୱାସରେ ମାନେ ଏତିକି କହିପାରିବି ଯେ ହେ ମହାପ୍ରଭୁ, ହେ ଦହି ରସଗୋଲା ଆପଣଙ୍କ ପାଇଁ, ଯଦି କିଛି ଭୁଲ ରହୁଛି, ଯଦି କିଛି ତ୍ରୁଟି ରହୁଛି କ୍ଷମା କରିଦିଅନ୍ତୁ, ଗୋଟେ ଛୋଟ ପ୍ରୟାସ ମୋର।